ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ମୁଁ ଆଜି କପାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବସିଛି। କପାଳେଶ୍ୱର ଆମର ପଶ୍ଚିମମୁଖା ମହାଦେବ, ବହୁତ ପ୍ରତ୍ୟକ୍ଷ ମହାଦେବ। ଆପଣଙ୍କୁ ଦେଖେଇବି ଏବଂ କିଛି ପ୍ରାକୃତିକ ଦୃଶ୍ୟ ବି ମଧ୍ୟ ଦେଖେଇବି। ଦେଖନ୍ତୁ, କପାଳେଶ୍ୱର ମନ୍ଦିର ଦେଖନ୍ତୁ, ପଶ୍ଚିମମୁଖା ମହାଦେବ। ଇଏ ଆମର ପଶ୍ଚିମମୁଖା ମହାଦେବ। ଜୟ ଶ୍ରୀ କପାଳେଶ୍ୱର। ଏବଂ ସାଇଡ଼ରେ ଅଛନ୍ତି ଭୂପାଳେଶ୍ୱର, ତା ପଛକୁ ଅଛନ୍ତି ଆଖଣ୍ଡଳମଣି, ସନ୍ତୋଷୀ ମା ମନ୍ଦିର। ଇଏ ହେଲେ ଆମର ଗଜାନନ ବିଘ୍ନ ବିନାଶନ ଶ୍ରୀ ଗଣେଶଙ୍କ ମନ୍ଦିର। ପହଡ଼ ଖୋଲିନି। ଇଏ ଏବେ ହନୁମାନ ମନ୍ଦିର ମହାବୀରଙ୍କର। ସୀତାରାମ, ସୀତାରାମ, ସୀତାରାମ। ମା କାଳୀଙ୍କ ମନ୍ଦିର ଏବଂ ପଛପଟେ ଅଛି ଜଗତ ନିୟନ୍ତା ଶ୍ରୀମଦ୍ ନାରାୟଣଙ୍କ ମନ୍ଦିର, ଲକ୍ଷ୍ମୀ ନାରାୟଣ ଅନନ୍ତ ବାସୁଦେବଙ୍କ ମନ୍ଦିର। ବହୁତ କାହାଣୀ ଅଛି ଅନନ୍ତ ନାରାୟଣଙ୍କ ବିଷୟରେ, ତାହା କହିବା ପାଇଁ ସମୟ ଦରକାର ବହୁତ। ଆ ପଛପଟେ ଅଛନ୍ତି କାର୍ତ୍ତିକେଶ୍ୱର ମନ୍ଦିର, ଗଣେଶ ମନ୍ଦିର, ପାର୍ବତୀ ମାଙ୍କ ମନ୍ଦିର, ମା କାଳୀ ମାଙ୍କ ମନ୍ଦିର। ଏମିତି ଅନେକ ଅଛନ୍ତି ଦେବାଦେବୀ ଆମର ଏ ପ୍ରାଙ୍ଗଣରେ। ଆଉ କିଛି ପ୍ରାକୃତିକ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଯାଉଛି, ଦେଖନ୍ତୁ। କିଛି ହଂସ ସ୍ୱାଧୀନ ଭାବରେ ଏଠି ଚଳପ୍ରଚଳ କରୁଛନ୍ତି, ଯାହାକୁ ଦେଖିଲେ ବହୁତ ଶାନ୍ତି ବି ଲାଗେ। ଆପଣ ଯେତେ ବି ଟେନସନରେ ଥାଆନ୍ତୁ, ଆପଣ କୌଣସି ନଈ କୂଳ, କୌଣସି ପୋଖରୀ କୂଳ, ସମୁଦ୍ର, ଏସବୁ ସ୍ଥାନକୁ ଯାଇ ଯଦି 5-10 ମିନିଟ୍ ଏ ପାଣିର ଯେଉଁ ତରଙ୍ଗ ଆସୁଛି, ସେ ତରଙ୍ଗକୁ ଆପଣ ଦେଖିବେ, ଆପଣଙ୍କ ମାନସିକ ଶାନ୍ତି ବହୁତ ଅନୁଭବ ହେବ। ପାଣିର ତରଙ୍ଗ ବହୁତ କିଛି କୁହେ ଏବଂ ତାକୁ ବୁଝିବା ପାଇଁ ଆପଣଙ୍କୁ ଏକାଗ୍ରତା ସହ ଦେଖିବାକୁ ପଡ଼ିବ। ହଂସମାନେ ଖେଳୁଛନ୍ତି। ଅନେକ ହଂସ ଆମର ଏ ପ୍ରାଙ୍ଗଣରେ ଅଛନ୍ତି। ତାଙ୍କ ପାଇଁ, ହଂସଙ୍କ ପାଇଁକା ଘରଟି ହେଇଛି। ଏଇଟା ହେଲା ହଂସଙ୍କ ଘର। ଉପରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଅଙ୍କନ ହେଇଛି। ଏଇଟା ହେଲା, ତଳଟା ହେଲା ହଂସମାନଙ୍କର ଘର ଏବଂ ସେମାନେ ଏବେ ପାଣିରେ ବିତରଣ କରୁଛନ୍ତି। ବହୁତ ଶାନ୍ତି, ବହୁତ ଶାନ୍ତି। ଦେଖନ୍ତୁ, ତାଙ୍କମାନଙ୍କ ମଧ୍ୟରେ, ପରସ୍ପର ମଧ୍ୟରେ କଳି ଝଗଡ଼ା ହିଂସା ବାଦ କିଛି ନାହିଁ। କିନ୍ତୁ ମଣିଷ ଦିନକରୁ 2 ଦିନ ଯଦି କାହା ସହିତ ରହିଗଲା, ଆରମ୍ଭ ହେଇଯିବ, ସିଏ ଏମିତି ରହିଲା, ମୁଁ ଏମିତି ରହିବି, ସିଏ ଏହା ଖାଇଲା, ମୁଁ ଏହା ଖାଇବି। ୟାଙ୍କ ଭିତରେ ଦେଖିଲେ କିଛି ନାହିଁ। ଗୋଟିଏ ଘରେ ରହୁଛନ୍ତି, ସାଙ୍ଗ ହେଇ ବୁଲୁଛନ୍ତି, ସାଙ୍ଗ ହେଇ ଖେଳୁଛନ୍ତି। ନା ଗର୍ବ ନା ଅହଙ୍କାର କ'ଣ? ଏଇମାନଙ୍କଠୁ କିଛି ଶିଖିବାର ବି ଆମର ଅଛି, କିନ୍ତୁ ଶିଖିବା ଏ ଦୁନିଆରେ ବହୁତ କଷ୍ଟ। କରିବା ଏବଂ କହିବା ବହୁତ ପାର୍ଥକ୍ୟ। ତେଣୁକରି ଯଦି ଆମେ କିଛି ପରିମାଣରେ ଏମାନଙ୍କୁ ଲକ୍ଷ୍ୟ କରିବା, ହୁଏତ କିଛି ସମୟ ପାଇଁ ଆମକୁ ଶାନ୍ତି ଅନୁଭବ ହେବ। ଦେଖନ୍ତୁ ଆଜ୍ଞା, ସେମାନଙ୍କର ବିତରଣ, ଖୁସି ସବୁ। ଏ ଆମ କପାଳେଶ୍ୱର ମନ୍ଦିରର ପୋଖରୀ ଏବଂ ଏ କପାଳେଶ୍ୱରଙ୍କର ଚୁଆ, ଯେଉଁଠିକି ଠାକୁରଙ୍କର ସ୍ନାନ ଜଳ ଯାଏ, ତା ଭିତରକୁ ପ୍ରବେଶ ନିଷେଧ। ଇଏ ହେଲା କପାଳେଶ୍ୱର ପୋଖରୀ, ବହୁତ ବଡ଼ ପୋଖରୀ, ବହୁତ ବଡ଼ ପୋଖରୀ। ରହିଲି ଆଜ୍ଞା, ପୁଣି ଦେଖା ହେବ ଆଉ କେବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଶମ୍ଭୁ।